कटक प्रफेसर पड़ारे नकली घी कारखाना डबा जगौथिबा कारखाना उपर वर्तमान चढ़ाऊ करा जायछि। नेताजी नगर रे चलीथिबा डबा कारखाना उपर आज मंगलाबाग पुलिस चढ़ाऊ करथिला। चढ़ाऊ बेले विपुल परिमाणर डबा जबत होईछि। गतकाली नकली घी कारखाना उपर पुलिस चढ़ाऊ करी नकली घी कंचामाल लेवल जबत करथिला। एतिसो कारखाना मालिकंकु मध्य पुलिस गिरफ करिछि। एठारु घी सारा राज्य को पठा जाउथिला एवं सबुठु चर्चार विषय थिला एवं बड़ प्रश्न या थिला जे ए नामी कंपनी गुडीकर डबा लेवल एवं ए पैकेट गुड़िक के आसुचे एवं वर्तमान यही डब्बा जगौथिबा कारखाना उपरे वर्तमान पुलिस चढ़ाव करुछे। किरण कानून रही प्रतिनिधि सीधासलख संपर्क अधिक सूचना पाई किरण कौन सूचना आसुचे वर्तमान डब्बा कारखाना उपरे चढ़ाव परे। देखो निश्चित भाव में कह मंगलबाग थाना पुलिस आज नेताजी नगर स्थित एक डबा कारखाना पर चढ़ाऊ करती तेज नकली घी जोगाउथिबा घी कंपनी जो काली नकली घी कारखाना पर चढ़ाऊ करता और विपुल परिमाण दुर्गा देवी और ओमफेड सहित सालिमार घी जबत करता तेज से ही तथ्य भित्ती से डबा कौटू आसाला कंचामाल कौटू आसाला से नहीं मंगलबाग थाना पुलिस को अभियुक्त सुभाष बेहरा का रात सब तथ्य देवापर आज सका चढ़ाऊ अभियान आरंभ कर प्रथम पर्यायर नेताजी नगर स्थित जनक घर चढ़ाऊ कराला जो डबा या डबा या सुभाष से आणुला ताकरी तथ्य विशेष मध्य पुणी पुलिस टीम जाइछि भुवनेश्वर। भुवनेश्वर मध्य रेड करियो बोली जे आशा कराउछि तबे केवल कटक भुवनेश्वर न विभिन्न स्थानरु से लेबुल आनुथला स्टिकर आनुथला घी डबा आनुथला तेल डबा आनुथला तबे कोठु आनुथला केमिति आनुथला से नेक मध्य पुलिस के छानबीन करिवो मनो जहां आपण सकाळे सकाळ बुलेटिन आपण जहां पचारथले पुलिस सब तथ्य जो उगाळिछि धीरे धीरे चढ़ाऊ करिवो कहीं जो भाई भाव से तथ्य देती निश्चित भाव प्रचार प्रसार हेले हे तो से अभियुक्त मैंने खसी जापारती पुलिस सिक्रेटली चढ़ाऊ करती तेज जहां जमापड़ी पुलिस टीम गठन कर मंगलबाग थाना अधिकारी समेत दुईट टीम गठन कर टीम विभिन्न जगह छापा मारुची तेज निश्चित रूपए यह घटना पूरा खुलासा कौठ से जो डबा आसूला कौठ लेबुल आसूला किए स्टिकर जगुला निश्चित भाव विभिन्न विभिन्न लोक मैंने जगुते यादव मैं विभिन्न लोक संपुक्त थ पुलिस तदंत जानक तेज गत काली जो पुलिस इंट्रोगेशन कर पुलिस तदंत कर बहुत तथ्य देखा सुभाष बेहरा रात तेज से ही तथ्य आधार पुलिस तार कार्य आरंभ कर निश्चित रूपये कह पुलिस आरी लोक गिरफ कर तेज कंचामाल आरंभ कर जो घी कौटू आसाला सब जिन पर्दाफाश हम किरण जो डबा कारखाना बर्तमान ठाप कर जो डबा गुड आसूला से कौन ये नामी कंपानी गुड़िकर लेवल या जो पैकेट या कि देखो जहां पुलिस हमको सूचना देती से केवल डबा या लेबुल अन्य माने तैयारी करते कि डबा जो मैंने अर्डर दौले डबा कारखाना होती जो भाई भाव साइज जमी डबा दरकार था से डबा बनई दौले तेज से कौन घटना संप्रक्ति ना पुलिस तदंतर जानक पाई कहीं साधारण व्यवसायी जितने डबा आवश्यक पड़े सी जाती किणापुर किणुते तेज ये जो लेबुल या ओमफेड कहूँ देवी कहूँ दुर्गा कहूँ तार जो जरी जो पैकिंग जो या तापर पुलिस नजर रखी से कौट आसूला पूरा सेम धरण डुप्लिकेट करा पुलिस रेड कर जो नेताजी नगर डबा कारखाना पर चढ़ाव करता से केवल सुभाष राउत नुह विभिन्न बालाजी कंपनी की दौले और बालाजी जी होम प्रडक्ट अच्छी मध्य दौले तेरे लेबुल से प्रस्तुत करती से केवल डब्बा प्रस्तुत करके जोगाई था व्यवसायी मान व्यवसायी मैंने घी तादी प्रस्तुत कर बिक्री करता तेज व्यवसायी मैंने डुप्लिकेट कले कि ओरिजिनल कले से नहीं कौन प्रकार सूचना से दे पार ना कि सुभाष बेहरा डब्बा किणु से स्वीकार करूपे किरण जो प्रतिनिधि सूचना दौरे डब्बा कारखाना उपर वर्तमान चढ़ाऊ कर जो डब्बा गुड़िक नकली घी कारखाना को आसुला तार वर्तमान चढ़ाऊ कर जो असली डबार जो लेवल रही जो पाउच गुड़िक रही सेगुड़िकाऊ से नहीं पुलिस अधिक खोलताड़ जारी रही निहाती रूपे मंगलाबाग थाना पुलिस कटक पुलिस धन्यवाद पात्र जो भाव ये चढ़ाऊ कर नकली घी कारखाना को ठाब कर नकली डबा जो या से चढ़ाऊ जारी रही बारंबार ए प्रश्न मन को आसुच्चे जितेबले ये नकली घी कारखाना ठाब कर डबा कारखाना बर्तमान ठाब कर सारे लेबुल संपुक्त से आसीजे बर्तमान जो नकली घी गुड़िकारी अनेक दिन धरी ये कारखाना चली ये घी गुड़िक बजार को चली जाइए बजार कि घी गुड़िक लोक मान पाखे न पहुंच से किसी व्यवस्था कर निश्चित भाव आप शुणुते जो मंगलबाग थाना अधिकारी निजे प्रतिक्रिया कहते से मानविकता दृष्टि मनीषपणिया दृष्टि से सन्देह थे ये असली घी किणी ना डुप्लिकेट घी किनि निश्चित भाव जो मार्केट को जाइए लोक मैं
ଜହର ପହଞ୍ଚିବା ଆଗରୁ ମାଲଗୋଦାମ କୁହନ୍ତୁ, ଚୌଧୁରୀ ବଜାର କୁହନ୍ତୁ, ପୂଜା ସାମଗ୍ରୀ ଦୋକାନ କୁହନ୍ତୁ, ନିଶ୍ଚିନ୍ତ ଭାବେ ପର୍ଯ୍ୟାୟକ୍ରମେ ପୋଲିସ ସେଠାରେ ପହଞ୍ଚିବ ଏବଂ ଯୋଉ ଘିଅ ଲୋକମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ପୋଲିସ ତାକୁ ଜବତ କରିବ। କିନ୍ତୁ ଗୋଟେ କଥା ସ୍ୱଷ୍ଟ ହୋଇଛି, ପୋଲିସ ପ୍ରଥମେ ସେ ଯୋଉ କମ୍ପାନୀ ମ୍ୟାନୁଫ୍ୟାକ୍ଚରଙ୍କୁ ଧରିବାକୁ ଚେଷ୍ଟା କରୁଛି, କାହିଁକିନା ଏହାପରେ ଯେମିତି ଆହୁରି ନ ଘଟେ ଏଭଳି ଭାବେ ଡୁପ୍ଲିକେଟ୍ ନ କରାଯାଏ। କିନ୍ତୁ ଆପଣ ଯୋଉ ପ୍ରଶ୍ନ କରୁଛନ୍ତି, ଆମେ ଯଦି ସିଧାସଳଖ ଜାଣିବା, ପୋଲିସ ଏହି ରେଟ୍ଟା ବର୍ତ୍ତମାନ ଆରମ୍ଭ କରିନି, କାହିଁକି ନା ପୋଲିସ ବର୍ତ୍ତମାନ ମୁଖ୍ୟ ପାଖରେ ପହଞ୍ଚିବା ପରେ ସେ ହିଁ ଦବ ଯେ କେତେ ଟଙ୍କାରେ ବିକୁଥିଲେ, କୋଉ କୋଉ ଜାଗାରେ ବିକ୍ରି ହେଇଥିଲା, ଆଉ ବିଶେଷ ମାଲ କୋଉଠିକି ଯାଇଥିଲା, ସର୍ବାଧିକ ମାଲ କଟକରେ ଥିଲା, ମାଲଗୋଦାମ ଥିଲା ନା ଚୌଧୁରୀ ବଜାର ଥିଲା, ସେ ନେଇକି ସବୁ ତଥ୍ୟ ମିଳିବା ପରେ ପୋଲିସ ଯୋଉ ଟିମ୍ ଗଠନ କରିଛି ସେ ଚଢ଼ାଉ କରିବ। ଆପଣ ଯୋଉ ପ୍ରଶ୍ନ କରୁଥିଲେ, ନିଶ୍ଚିନ୍ତ ଭାବେ ଲୋକମାନଙ୍କ ପାଖରେ ସେ ବିଷ ଜହର ବା ବିଷ ଘିଅ ପହଞ୍ଚିବା ଆଗରୁ ପୋଲିସ ନିଶ୍ଚିନ୍ତ ଭାବେ ଚଢ଼ାଉ କରିବ, ଆଉ ସେ ଲୋକମାନଙ୍କ ପାଖରେ କିଭଳି ନ ପହଞ୍ଚିବ ସେ ନିମନ୍ତେ ପଦକ୍ଷେପ ଗ୍ରହଣ କରିବ। ମନୋଜ ସୂଚନା ଦେଉଛନ୍ତି ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, ଯୋଉଠି ନକଲି ଡବା ତିଆରି କରାଯାଉଥିଲା ଏବଂ ପୋଲିସ ବର୍ତ୍ତମାନ ତା ଉପରେ ଚଢ଼ଉ କରୁଛି କିଭଳି ଭାବେ ଡବା ଗୁଡ଼ିକ ତିଆରି କରାଯାଉଥିଲା। ଏବଂ ଇଏ ଡବା କାରଖାନା ସାମ୍ନାକୁ ଆସିସାରିବା ପରେ ପ୍ରଫେସର ପଡ଼ାରେ ନକଲି ଘିଅ କାରଖାନା ଠାବ ହେବା ପରେ ନେତାଜୀ ନଗରରେ ନକଲି ଡବା ତିଆରି କରାଯାଉଥିଲା ଏବଂ ଏହି ଡବା ଗୁଡ଼ିକ ସେଇଠି ତିଆରି ହେବା ପରେ ନକଲି ଘିଅ କାରଖାନାକୁ ଆସୁଥିଲା ଏବଂ ସେଉଠୁ ଏ ଡବାରେ ପ୍ୟାକେଟ କରାଯାଇ ବଜାରକୁ ନକଲି ଘିଅ ଛଡ଼ା ଯାଉଥିଲା। ଏବଂ ଯେତେବେଳେ ପୋଲିସ ନକଲି ଘିଅ କାରଖାନା ଉପରେ ଛାପା ମାରିଲା ଏବଂ ସେଠି ନକଲି ଘିଅ ତିଆରି ସାମଗ୍ରୀ ଜବତ କଲା ଏବଂ ଯେ ସୁବାସ ବେହେରା ନାମକ ଯେ ନକଲି ଘିଅ ତିଆରି କରୁଥିଲା ତାକୁ ଗିରଫ କରିବା ପରେ ପୋଲିସର ଦ୍ୱିତୀୟ ଅନୁସନ୍ଧାନ ରହିଥିଲା କେଉଁଠୁ ଏ ଡବାଗୁଡ଼ିକ ଆସୁଥିଲା ଏବଂ ଅସଲି ଡବା ଭଳି ତିଆରି କରାଯାଉଥିଲା ଏବଂ ଏ ନକଲି ଘିଅ କାରଖାନାକୁ ଯୋଗାଇ ଦିଆଯାଉଥିଲା। ଏବଂ ବର୍ତ୍ତମାନ ନେତାଜୀ ନଗରରେ ଏ ଡବା କାରଖାନା ଉପରେ ଆଜି ମଙ୍ଗଳାବାଗ ଥାନା ପୋଲିସ ଚଢ଼ଉ କରିଛି। ବର୍ତ୍ତମାନ ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ନକଲି ଡବା କାରଖାନାର ଚିତ୍ର ରହିଛି ଏବଂ ସେଠି ଏ ନକଲି ଡବା ଗୁଡ଼ିକ ତିଆରି କରାଯାଉଥିଲା ଏବଂ ନକଲି ଘିଅ କାରଖାନାକୁ ଯୋଗାଇ ଦିଆଯାଉଥିଲା। ଏବଂ ବର୍ତ୍ତମାନ ଏହା ପରେ ପରେ ପୋଲିସର ଇଏ ପଦକ୍ଷେପ ରହିବ ଯେ ଲେବଲ କୋଉଠି ତିଆରି କରାଯାଉଥିଲା, ଏ ଲେବଲ କେଉଁଠି ଆସୁଥିଲା, ଅସଲି ଲେବଲ କିଭଳି ତିଆରି କରାଯାଇ ପାରୁଥିଲା ଏବଂ ତିଆରି କରାଯାଇ ଏ ଡବାରେ ଦିଆଯାଇ ନକଲି ଘିଅ ଭର୍ତ୍ତି କରି ବିକ୍ରି କରାଯାଉଥିଲା ଏବଂ ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ଏଥିରେ କେଉଁମାନେ ମିଳିମିଶି ଏଭଳି ଗୋଟେ କାର୍ଯ୍ୟକୁ ଚଳେଇ ଆସୁଥିଲେ। କିରଣ, ବର୍ତ୍ତମାନ ଇଏ ଡବା କାରଖାନା ଠାବ ହୋଇସାରିବା ପରେ ମଙ୍ଗଳାବାଗ ପୋଲିସର ଇଏ ତୃତୀୟ ପଦକ୍ଷେପ ଏହା ରହିବ କି ଲେବଲ କେଉଁଠି ଆସୁଥିଲା, ଇଏ ଅସଲି ପାଉଚ କୋଉଠି ତିଆରି କରାଯାଉଥିଲା ସେଠି ପହଞ୍ଚିବ। ନିଶ୍ଚିତ ଭାବେ ଦେଖନ୍ତୁ, ଡବା କାରଖାନା ଯେତେବେଳେ ନେତାଜୀ ନଗରରେ ଚଢ଼ାଉ କଲା ସେଇଠାରୁ ମଧ୍ୟ ପୋଲିସ କିଛି ଭୁବନେଶ୍ୱର ତଥ୍ୟ ହାସଲ କରିଛି। ଯୋଉ ଭିଜୁଆଲ ମାନେ ଆପଣ ଦେଖୁଛନ୍ତି News7 ଏକ୍ସକ୍ଲୁସିଭ ଭିଜୁଆଲ ରହିଛି, ପୋଲିସ ମଙ୍ଗଳା ଟିମ୍ ପହଞ୍ଚିଥିଲା ଏବଂ ଡବା ମଧ୍ୟ ସିଜ୍ କରିଛି, କିଛି ଡବା ସିଜ୍ କରିଛି ଏବଂ ତାକୁ ମଧ୍ୟ ତା ସହିତ ସମାନ ରହିଛି କି ନାହିଁ ତାକୁ ମଧ୍ୟ ତର୍ଜମା କରିବା ପାଇଁ ମଧ୍ୟ ସିଜ୍ କରିକି ଆଣିଛି। ତେବେ ଏଇ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ପହଞ୍ଚିଲା ବେଳକୁ ମଙ୍ଗଳା ଥାନା ପୋଲିସ ଅଲରେଡି ସେଇ ଘରେ ଚାପା ମାରିଥିଲା ଏବଂ କିଛି ଡବା ସହିତ ତାର ଯୋଉ ମେସିନାରୀ ରହିଛି ସବୁ କିଛି କି ଟେଷ୍ଟ କରୁଥିଲା। ତେବେ ତାଙ୍କଠାରୁ କିଛି ତଥ୍ୟ ପାଇ ପୋଲିସ ଭୁବନେଶ୍ୱର ଅଭିମୁଖେ ଗସ୍ତ କରିଛି, ଏହା ହିଁ ସ୍ପଷ୍ଟ ହୋଇଛି। କିନ୍ତୁ ଆପଣ ଯୋଉ ଲେବୁଲ କଥା ପଚାରୁଛନ୍ତି, ଡବା ଠାରୁ ମାରାତ୍ମକ ହେଉଛି ଓମ୍ଫେଡ ଦେବୀ ଦୁର୍ଗା ଏବଂ ଯୋଉ ଶାଲିମାର ଲେବୁଲ କୋଉଠୁ ଆସୁଥିଲା, ପୁରା ସେମ୍ କଲର ଏବଂ ସେମ୍ ଜିନିଷ କିଏ ପ୍ରସ୍ତୁତ କରୁଥିଲା, ସେଇ ଲେବୁଲରେ ହିଁ କଳାବଜାରୀ ହେଉଥିଲା, ସେଇ ଲେବୁଲରେ ହିଁ ଡୁପ୍ଲିକେଟ୍ କରାହଉଥିଲା ବା ନକଲି କରାହଉଥିଲା, ସେ ଲେବୁଲ ଉପରେ ପୋଲିସ ନିଶ୍ଚିତ ଭାବେ ପଞ୍ଝା ମାରିବ ଏବଂ ଯାହା ଆଶା କରାହଉଛି ଆଜି ସନ୍ଧ୍ୟା ସୁଦ୍ଧା ପଞ୍ଝା ମାରିବ। କାହିଁକିନା ସକାଳୁ ଯେତେବେଳେ ଟିମ୍ ବାହାରିଥିଲା ହୁଏତ ଆମେ ପହଞ୍ଚି ଯାଇଥିଲୁ ସେଠି, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି News7, କାହିଁକିନା ପୋଲିସ ଯେତେବେଳେ ପହଞ୍ଚିଥିଲା ଆମେ ମଧ୍ୟ ସେତେବେଳେ ଯାଇ ପହଞ୍ଚିଲୁ, ମଙ୍ଗଳାବାଗ ଥାନା ଅଧିକାରୀଙ୍କ ସମେତ ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ ଏବଂ ସେ କାରଖାନାକୁ ତନ୍ନତନ୍ନ କରି ଯାଞ୍ଚ କରିଥିଲେ। ସେହି ଲେବୁଲ ପାଖରେ ମଧ୍ୟ ପୋଲିସ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ବୋଲି ଆମେ ଆଶା ରଖୁଛୁ। ଯେବେଠାରୁ ଏ ଖବର ଆମର ହସ୍ତଗତ ହୋଇଛି ଏବଂ ଆମ ପ୍ରତିନିଧି କିରଣ କାନୁନଗୋ ପୁରା ଘଟଣା ଉପରେ ନଜର ରଖିଛନ୍ତି ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କେବଳ News7ରେ ଯେଉଁ ସମୟରେ ଡବା କାରଖାନା ଉପରେ ଚଢ଼ଉ କରାଯାଇଛି ଏବଂ କିରଣ କାନୁନଗୋ ଆମ ପ୍ରତିନିଧି ପୁରା ଘଟଣା ଉପରେ ନଜର ରଖିଛନ୍ତି ଯେଉଁଭଳି ଭାବେ ପୋଲିସର ତଦନ୍ତ ଜାରି ରହିଛି ଏବଂ ସେହିଭଳି ଭାବେ News7 ଏକ ଉତ୍ତର ଦେଇଥିବା ଗଣମାଧ୍ୟମ ସଂସ୍ଥା ହିସାବରେ ଆପଣଙ୍କ ନିକଟରେ ଖବର ପହଞ୍ଚାଉଛି ଏବଂ ଆପଣଙ୍କୁ ଟିକେ ସଚେତନ କରିଦେଉଛି, ଟିକେ ଜଗି ରଖି ଘିଅ କିଣନ୍ତୁ ଏବଂ ଏଭଳି ନକଲି ଘିଅ ବର୍ତ୍ତମାନ ବଜାରରେ ରହିଛି, ସେଥିପାଇଁ କେତେଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁଛି, ପ୍ରଶାସନ କେତେଦୂର ନିଜକୁ ତତ୍ପରତା ଦେଖାଉଛି ଏସବୁ ନକଲି ଘିଅକୁ ଚିହ୍ନଟ କରି ବଜାରରୁ ନେଇଯିବା ପାଇଁ, କାରଣ ଏ ଘିଅଗୁଡ଼ିକ ବିଷ ଏବଂ ଇଏ ଖାଉଟିଙ୍କ ପାଖରେ ପହଞ୍ଚିବ, ସାଧାରଣ ଲୋକମାନେ ଏହାକୁ ଖାଇବେ ଏବଂ ସେମାନଙ୍କର ଦେହ ଖରାପ ହେବ। ମଙ୍ଗଳବାଗ ଥାନା ପୋଲିସ କୁହନ୍ତୁ କିମ୍ବା କଟକ ପୋଲିସ କୁହନ୍ତୁ ନିହାତି ରୂପେ ଧନ୍ୟବାଦର ପାତ୍ର, ଏଭଳି ଗୋଟିଏ ନକଲି ଘିଅ କାରଖାନା ସେମାନେ ଠାବ କରିଛନ୍ତି ଏବଂ ଡବା କାରଖାନା ବର୍ତ୍ତମାନ ଠାବ ହୋଇସାରିଛି, ଏହାପରେ ଲେବଲ କେଉଁଠି ତିଆରି କରାଯାଉଥିଲା, ଅସଲି ପାଉଚ କେଉଁଠି ତିଆରି କରାଯାଉଥିଲା ତା ଉପରେ ମଧ୍ୟ ଚଢ଼ାଉ କରାଯିବ ଏବଂ କେବଳ ଏଇମାନେ ଏଥିରେ ସମ୍ପୃକ୍ତ ଏଇ ଜଣେ ଦୁଇଜଣ ନା ଇଏ ଗୋଟିଏ ନେଟୱାର୍କ ରହିଛି, ପୁରା ସମସ୍ତେ ମିଳିମିଶି ଏଭଳି ନକଲି କାରବାର କରୁଥିଲେ ତାଙ୍କ ଉପରେ ମଧ୍ୟ ଚଢ଼ଉ କରାଯିବ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।